ଖଣି ଅଞ୍ଚଳ ଯୋଡ଼ା ବଡ଼ବିଲ୍ରେ ଖଣିଜ ମାଫିଆ ଏବେ ବି ସକ୍ରିୟ ରହି ତାଙ୍କର ଚୋରା କାରବାର ଚଳାଇଛନ୍ତି। ଗତ ବିଳମ୍ବିତ ରାତିରେ ଯୋଡ଼ା ଥାନା ବାଂଶପାଣି ବେହେରା ହଟିଂ ଅଞ୍ଚଳରେ ଥିବା ଏକ ଘରୋଇ କମ୍ପାନୀର ବନ୍ଦ କ୍ରସର ପ୍ଲାଣ୍ଟ ପରିସରରୁ ଲୁହାପଥର ଚୋରି ଉଦ୍ୟମ ବେଳେ ଯୋଡ଼ା ପୋଲିସ ଚଢ଼ାଉ କରି ଦୁଇଟି ହାଇୱାକୁ ଜବତ କରିଛି। ତେବେ ଘଟଣାସ୍ଥଳରୁ ଖଣିଜ ମାଫିଆମାନେ ଖସିଯିବାକୁ ସକ୍ଷମ ହୋଇଛନ୍ତି। ଅନେକ ବର୍ଷ ହେବ ଏହି ଘରୋଇ କ୍ରସର ପ୍ଲାଣ୍ଟଟି ବନ୍ଦ ରହିଥିବା ବେଳେ ଏଠାରେ ଗଚ୍ଛିତ ରହିଥିବା ଲୁହାପଥରକୁ ଜଗିବା ପାଇଁ କେହି ନାହାନ୍ତି। ଫଳରେ ଖଣିଜ ମାଫିଆ ଏହାର ଫାଇଦା ଉଠାଉଛନ୍ତି। ଗତ ବିଳମ୍ବିତ ରାତିରେ ଦୁଇଟି ହାଇୱାରେ ଲୁହାପଥର ବୋଝେଇ ହେଉଥିବା ନେଇ ଖବର ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଏହା ପୂର୍ବରୁ ଗତ ମାସ ମଧ୍ୟ ଏଠାରୁ ଏକ ଟ୍ରଲରରେ ପୋଲିସ ଜବତ କରିଥିଲା। ଏନେଇ ଯୋଡ଼ା ପୋଲିସ ଛାନବିନ ଆରମ୍ଭ କରି ମାଫିଆମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।